ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭୋଜି ଷ୍ଟାଇଲ ସ୍ପେଶିଆଲ ଚାଉଳ କ୍ଷୀରିର ରେସିପି, ଯାହାର ଟେକ୍ସଚର ଏକଦମ କ୍ରିମି କ୍ରିମି ରହିବ ଆଉ ଯେମିତି ଆପଣ ଭୋଜିରେ କ୍ଷୀରିର ଟେଷ୍ଟ ପାଆନ୍ତି, ଏହାର ଟେଷ୍ଟ ଠିକ ସେଇଭଳି ରହିବ। ତାହେଲେ ଭିଡିଓଟିକୁ ପୁରା ଦେଖିବେ, ଜମାରୁ ବି ସ୍କିପ୍ କରି କରି ଦେଖିବେନି। ଆଉ ଯଦି ଭିଡିଓଟି ଭଲ ଲାଗିବ ଆପଣଙ୍କୁ, ତାହେଲେ ଗୋଟେ ଲାଇକ୍ ନିହାତି ଭାବେ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ କୁ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ନୂଆ ଭିଡିଓର ନୋଟିଫିକେସନ ଆପଣଙ୍କୁ ମିଳିଯିବ। ତାହେଲେ ଏବେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ହାଫ କପ୍ ବା 100 ଗ୍ରାମର କ୍ଷୀରି ଚାଉଳ ନେଇଛି। କ୍ଷୀରି ପାଇଁ ସ୍ପେଶିଆଲ ଗୋଟେ କ୍ଷୀରି ଚାଉଳ ମିଳେ। ଏହାର ଦାନା ଦେଖନ୍ତୁ, ପୁରା ଛୋଟ ଛୋଟ। ଆପଣ ଗ୍ରୋସରୀ ଦୋକାନରେ କ୍ଷୀରି ଚାଉଳ ନହେଲେ ଗୋବିନ୍ଦ ଭୋଗ ଚାଉଳ କହିଲେ ସେମାନେ ଦେଇଦେବେ। ଏଇ ଚାଉଳରେ କ୍ଷୀରି ବେଶୀ ଭଲ ହୁଏ। ଯଦି ଏ ଚାଉଳ ନ ମିଳେ, ତାହେଲେ ଯେକୌଣସି ଅରୁଆ ବାସମତୀ ଚାଉଳ ନେଇପାରିବେ। ଆଉ ଯଦି ଅରୁଆ ବାସମତୀ ଚାଉଳ ନଥାଏ, ତାହେଲେ ଆପଣ ନର୍ମାଲ ଅରୁଆ ଚାଉଳରେ ବି କ୍ଷୀରି କରିପାରିବେ, କିନ୍ତୁ ଏ ଚାଉଳରେ କ୍ଷୀରିର ଟେଷ୍ଟ ବେଶୀ ଭଲ ଲାଗିବ। ଏବେ ଆମେ ଚାଉଳକୁ 3ରୁ 4 ଥର ଭଲ ଭାବେ ଧୋଇ ନେବା। ତାପରେ ସେଥିରେ ପାଣି ଦେଇ ଅଧଘଣ୍ଟା ପାଇଁ ପାଣିରେ ସୋକ୍ କରି ରଖିଦବା। ଯଦି ଆପଣଙ୍କ ପାଖରେ ଟାଇମ ଅଛି, ତାହେଲେ ଘଣ୍ଟାଟେ ପାଣିରେ ସୋକ୍ କରି ରଖିଦିଅନ୍ତୁ। ଏହା ଦ୍ୱାରା କ୍ଷୀରି ଟିକେ ଜଲ୍ଦି ହେଇଯିବ। ଏଠି କ୍ଷୀରି କରିବା ପାଇଁ ମୁଁ ଗୋଟେ ବଡ ତସଲାଟେ ନେଇଛି। ଆପଣ ଏଥିପାଇଁ ତସଲା ନହେଲେ ଗୋଟେ ବଡ ହାଣ୍ଡିଟେ ନେଇପାରିବେ। ସେଥିରେ ଆମେ ଦେଇଦବା ଏବେ 2 ବଡ ଚାମଚ ଦେଶୀ ଗୁଆ ଘିଅ। ତାପରେ ସେଥିରେ କାଜୁ କିସମିସକୁ ଦେଇ ହାଲକା ଭାବେ ଭାଜି ନେବା। କ୍ଷୀରିରେ କାଜୁ ଆଉ କିସମିସର କ୍ୱାଣ୍ଟିଟି ଆପଣଙ୍କ ଇଚ୍ଛା ଅନୁସାରେ କମ ବେଶୀ ନେଇପାରିବେ। ଯେହେତୁ ମତେ କ୍ଷୀରିରେ କାଜୁ ଆଉ କିସମିସର ଟେଷ୍ଟ ବହୁତ ଭଲ ଲାଗେ, ତେଣୁକରି ମୁଁ ଟିକେ ଅଧିକ ନେଇଛି। କାଜୁ ବହୁତ ଜଲ୍ଦି ଭାଜି ହେଇଯାଏ, ତେଣୁ ଏକଦମ ଲୋ ଫ୍ଲେମରେ ଭାଜିବେ। ଯେତେବେଳେ ଦେଖିବେ କାଜୁ ହାଲକା ଭାବେ ଏଇଭଳି ଭାଜି ହେଇଯିବ ଆଉ କିସମିସ ଏଇଭଳି ଫୁଲିଯିବ, ଜାଣିବେ ଏଇଟା ଭଲ ଭାବେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦବା। ତାପରେ ସେଥିରେ ଆଉ ଗୋଟେ ଚାମଚ ଘିଅ ଦେଇଦବା ଆଉ ଗୋଟେ ମୁଠା ଚିନି ଦେଇଦବା। ଏବେ ଆମେ ଚିନିକୁ କାରାମେଲ କରିନବା। ଚିନିକୁ କାରାମେଲ କଲା ଟାଇମରେ ଫାଷ୍ଟରୁ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିଥିବେ। ତାପରେ ଦେଖିବେ, ଯେତେବେଳେ ଚିନି ମେଲ୍ଟ ହେଇଯିବ, ସେ ଟାଇମରେ ଗ୍ୟାସର ଫ୍ଲେମକୁ ଏକଦମ ଲୋକୁ ନେଇ ଆସିବେ ଆଉ ଲୋ ଫ୍ଲେମରେ ହିଁ ଚିନିରେ ଲାଇଟ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ୱେଟ କରିବେ। ଜମାରୁ ବି ଏହାକୁ ଡାର୍କ କଲର କରିବେନି, ନହେଲେ ଚିନି ପୋଡିଯାଇ ପିତା ଲାଗିବ। ଠିକ ଏଇଟା ଅରେଞ୍ଜ କଲର ଦେଖାଗଲେ ସେଥିରେ ଆମେ 4-5ଟା ଲବଙ୍ଗ ଆଉ 2-3ଟା ଗୁଜୁରାତିକୁ ଟିକେ ଫଟେଇକି ଦେଇଦବା। ଏ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେଇଥିବେ, ନହେଲେ ପୁରା ଲୋରେ ରଖିଥିବେ। ତାପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦବା। ପାଣି ସେଥିରେ କେୟାରଫୁଲି ଦେବେ, ନହେଲେ ଏଇଟା ଛିଟିକିକି ଉପରେ ପଡିପାରେ। ପାଣି ଦେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ଆଉ ଥରେ ଅନ୍ କରିବା। ତାପରେ ଏଇ କାରାମେଲକୁ ଭଲ ଭାବେ ପାଣିରେ ମେଲ୍ଟ ହବାକୁ ଦବା। କିଛି ଟାଇମ ଭିତରେ ସେଇଟା ପାଣିରେ ମେଲ୍ଟ ହେଇଯିବ। ଭୋଜିରେ ବି ସେମାନେ ଫାଷ୍ଟ ଚିନିକୁ କାରାମେଲ କରିଥାନ୍ତି, ତାପରେ ସେଥିରେ ଚାଉଳ ଦିଅନ୍ତି। ତ ମୁଁ ଠିକ ସେଇଭଳି ହିଁ ଆପଣଙ୍କୁ ଏ କ୍ଷୀରିର ରେସିପିଟା କରିକି ଦେଖଉଛି। ଏଇ ପ୍ରୋସେସରେ କଲେ କ୍ଷୀରିରେ ବଢିଆ କଲର ଆସିବ ଆଉ ଆମେ ଯୋଉ ସେଥିରେ ଛୁଙ୍କ ଦେଇଛନ୍ତି ଗୁଜୁରାତି ଆଉ ଲବଙ୍ଗର, ସେଥିରେ କ୍ଷୀରିର ଟେଷ୍ଟ ବହୁତ ଭଲ ଲାଗିବ। ଏଠି କାରାମେଲ ପାଣିରେ ଭଲ ଭାବେ ମିଶିଗଲାଣି। ଏବେ ଭିଜେଇକି ରଖିଥିବା ଚାଉଳକୁ ପାଣିରୁ ଛାଣିକି ସେଥିରେ ଦେଇଦବା। ଏଠି ଗୋଟେ ଟିପ୍ ଦଉଛି, ଚାଉଳକୁ କାରାମେଲରେ ଭାଜିକି କରିବେନି, ନହେଲେ କ୍ଷୀରି ହବାକୁ ବହୁତ ଟାଇମ ଲାଗିଯିବ, ମାନେ ଚାଉଳ ସିଝିବାକୁ ବହୁତ ଟାଇମ ଲାଗିବ। ତାପରେ ସେଥିରେ ଦେଇଦବା ଫୁଲ ଫ୍ୟାଟ ମିଲ୍କ ବା ଗାଈ କ୍ଷୀର। ଏଠି ମୁଁ 2 ଲିଟର ଗାଈ କ୍ଷୀର ନେଇଛି, କିନ୍ତୁ ଏକାଥରକେ ଏଥିରେ ସବୁ କ୍ଷୀର ଦେବିନି। ପାଖାପାଖି 1.5 ଲିଟର କ୍ଷୀର ମୁଁ ଏଥିରେ ଦେଇଛି ଆଉ ଯୋଉ ହାଫ ଲିଟର କ୍ଷୀର ରହିଲା, ତାକୁ ଆମେ ପରେ ଏଥିରେ ଦବା। ଭଲ ଭାବେ ଗୋଳେଇ ନବା। ମନେ ରଖନ୍ତୁ, ଏଥିରେ ଆପଣ କଞ୍ଚା କ୍ଷୀର ଦେବେନି, କ୍ଷୀରକୁ ଭଲ ଭାବେ ବଏଲ କରିକି ଏଥିରେ ଦେବେ। ତାପରେ ସେଥିରେ ଦେଇଦବା 2ରୁ 3 ପିଞ୍ଚ ଲୁଣ। କ୍ଷୀରିରେ ଯଦି ଲୁଣ ନ ଦେବେ, ତାହେଲେ କ୍ଷୀରିରେ ଭଲ ଟେଷ୍ଟ ଆସିବନି। ଏବେ ଏହାକୁ ଭଲ ଭାବେ ଗୋଳେଇ ନବା। ତାପରେ ହାଇ ଫ୍ଲେମରେ ଥରେ ଏହାକୁ ଫୁଟିବାକୁ ଦବା। କ୍ଷୀର ଥରେ ଫୁଟିଗଲା ପରେ ଗ୍ୟାସର ଫ୍ଲେମକୁ ଲୋ ମିଡିୟମରେ ରଖି ଚାଉଳକୁ କ୍ଷୀରରେ ଭଲ ଭାବେ ସିଝିବାକୁ ଛାଡିଦବା, କିନ୍ତୁ କିଛି କିଛି ଟାଇମ ଗ୍ୟାପରେ ଏହାକୁ ଭଲ ଭାବେ ଥରେ ଗୋଳେଇ ନଉଥିବା। 10-15 ମିନିଟ ପରେ ଦେଖିବେ, ଚାଉଳଟା ଧୀରେ ଧୀରେ ଖୋଲିବାକୁ ଷ୍ଟାର୍ଟ କରିବ। ଏ ଷ୍ଟେଜରେ କଣ କରିବା ନା ଗ୍ୟାସର ଫ୍ଲେମକୁ ଏକଦମ ଲୋକୁ ନେଇ ଆସିବା, ଯେମିତିକି କ୍ଷୀରଟା ଧୀରେ ଧୀରେ ଫୁଟିବ ଆଉ ଚାଉଳ ସେଥିରେ ଭଲ ଭାବେ ସିଝିବ। ଯଦି ଗ୍ୟାସର ଫ୍ଲେମକୁ ଆମେ ହାଇରେ ରଖି ଦଉଛନ୍ତି, ତାହେଲେ କ୍ଷୀରଟା ଜଲ୍ଦି ଫୁଟି ଫୁଟି ମରିଯିବ, କିନ୍ତୁ ଚାଉଳ ଭଲ ଭାବେ ସିଝି ନଥିବ। ତେଣୁ ଫ୍ଲେମକୁ ଲୋରେ ରଖିବେ। ଆଗରୁ ମୁଁ ଯେମିତି କହିଛି, ଚାଉଳକୁ ଚିନିରେ ଭାଜିକି କରିବେନି, ନହେଲେ କ୍ଷୀରି ହବାକୁ ବହୁତ ଟାଇମ ଲାଗିଯିବ। ଆଉ ଯଦି ଆପଣ ଚାହୁଁଛନ୍ତି ଚାଉଳକୁ ଚିନିରେ ଭାଜିକି କରିବା ପାଇଁ, ତାହେଲେ ପ୍ରେସର କୁକରରେ କରନ୍ତୁ, ବହୁତ ଭଲ ହବ। ମୁଁ ପ୍ରେସର କୁକରରେ କ୍ଷୀରିର ରେସିପି ଆଗରୁ ସେୟାର କରିଛି, ଆପଣ ଚାହିଁଲେ ସେ ରେସିପିକୁ ଦେଖିପାରିବେ। ଏଠି ଦେଖନ୍ତୁ, ସାଇଡରେ ଯୋଉ ସବୁ କ୍ଷୀର ସର ଲାଗିଯାଇଥିବ, ତାକୁ ଆମେ ଖଡ଼ିକାରେ ଏଇଭଳି ସ୍କ୍ରାଚ କରି ବାହାର କରି ସେଥିରେ ମିଶେଇ ଦଉଥିବା। ମଝିରେ ମଝିରେ ଏଇଭଳି ସାଇଡକୁ ସ୍କ୍ରାଚ କରିକି ସେଥିରେ ମିଶେଇ ଦଉଥିବେ। ଏଠି ଦେଖନ୍ତୁ, ଚାଉଳ ଭଲ ଭାବେ ସିଝିଗଲାଣି, କିନ୍ତୁ କ୍ଷୀରରେ ଭଲ ଭାବେ ମିଶିନି। ଚାଉଳ ଗୋଟା ଗୋଟା ଦେଖାଯାଉଛି। ତ ଆଉ କିଛି ଟାଇମ ପାଇଁ ଏହାକୁ ଆମେ ଲୋ ଫ୍ଲେମରେ ରାନ୍ଧିବା। ଏଠି ଆଉ ଗୋଟେ ଟିପ୍ ଦଉଛି। ଯେତେବେଳେ କ୍ଷୀରିକୁ ଆପଣମାନେ ଗୋଳଉଛନ୍ତି, ଖଡ଼ିକାକୁ ହାଣ୍ଡି କିମ୍ବା ତସଲାର ପୁରା ତଳକୁ ନେଇ ଉପର ତଳ କରିକି ଗୋଳାନ୍ତୁ, ଭଲ ଭାବେ ଗୋଳେଇ ହବ। ନହେଲେ ଚାଉଳଟା ତଳେ ବହୁତ ଜଲ୍ଦି ଲାଗିଯାଏ, ପୋଡ଼ିଯିବାର ଚାନ୍ସ ଅଛି। ଖନ୍ଦାଶାଳରେ ଆପଣ ଦେଖିଥିବେ, ସେମାନେ ବି ଖଡ଼ିକାକୁ ପୁରା ଦୁଇ ହାତରେ ଧରି ଭଲ ଭାବେ ହାଣ୍ଡିର ତଳୁ ଗୋଳେଇଥାନ୍ତି। ଏଠି ଦେଖନ୍ତୁ, ଚାଉଳ ଆଉ କ୍ଷୀରି ଭଲ ଭାବେ ସିଝିକି ମିଶିଗଲାଣି ଆଉ କ୍ଷୀରି ଟିକେ ବହଳିଆ ହେଇଗଲାଣି। ତ ଏବେ ଆମେ ସେଥିରେ ବାକି ଥିବା ହାଫ ଲିଟର କ୍ଷୀରକୁ ଦେଇଦବା। ଆପଣ ଯଦି ଚାହିଁବେ, ଷ୍ଟାର୍ଟିଂରୁ ଏଥିରେ ସବୁ କ୍ଷୀର ଦେଇପାରିବେ, କିନ୍ତୁ ମୁଁ ଏଇଥିପାଇଁ ଏଥିରେ ଦେଲିନି, ମତେ ଲାଗେ ଏଇ ପ୍ରୋସେସରେ କଲେ କ୍ଷୀରି ଟିକେ ଜଲ୍ଦି ହେଇଯାଏ। ଏଠି ଚାଉଳ ତ ଭଲ ଭାବେ ସିଝିଗଲାଣି, କିନ୍ତୁ କ୍ଷୀରିରେ ଯୋଉ କ୍ରିମି ଟେକ୍ସଚର ଆସିବା କଥା, ସେଇଟା ଆସିନି। ତ ଏବେ ଆମେ କଣ କରିବା ନା, ଏଇଭଳି ଗୋଟେ କରଚୁଲି ନବା ଆଉ ତସଲାର ସାଇଡରେ ଚାଉଳକୁ ଏଇଭଳି ସ୍ମାଶ କରିନବା। ଏଇଭଳି କିଛି ଟାଇମ ପାଇଁ କ୍ଷୀରିକୁ ସ୍ମାଶ କରିନବା। ତା ଦ୍ୱାରା ଦେଖିବେ, କ୍ଷୀରିରେ ବଢିଆ କ୍ରିମି ଟେକ୍ସଚର ଆସିବ। ତାପରେ ସେଥିରେ ଚିନି ଦେଇଦବା। ମନେ ରଖନ୍ତୁ, ଚାଉଳ ଭଲ ଭାବେ ସିଝିଗଲା ପରେ ହିଁ ସେଥିରେ ଚିନି ଦେବେ, ନହେଲେ ଚାଉଳ ଭଲ ଭାବେ ସିଝିବନି। ଏଥିରେ ମୁଁ 3/4 କପ୍ ଚିନି ଦେଇଛି, ମାନେ ହାଫ କପ୍ ଠାରୁ ଟିକେ ଅଧିକ ଅଛି। ଚାଉଳ ଆମେ ହାଫ କପ୍ ନେଇଥିଲେ, ଚିନି ଆମେ ହାଫ କପ୍ ଠାରୁ ଟିକେ ଅଧିକ ନେଇଛନ୍ତି। ଏଥିରେ କ୍ଷୀରି ପରଫେକ୍ଟ ମିଠା ହବ। ତା ଛଡା ଏଥିରେ ଆମେ କଣ୍ଡେନ୍ସଡ ମିଲ୍କ ଦଉଛନ୍ତି, ତ ଦେଖିକି ଚିନି ଦେବେ, ନହେଲେ ଆପଣଙ୍କୁ କ୍ଷୀରି କେତେ ମିଠା ଦରକାର, ସେଇ ହିସାବରେ ଚିନି ଦେବେ। ଏଥିରେ ଚିନି ଦେଲା ପରେ ଚିନିରୁ ପାଣି ବାହାରି କ୍ଷୀରି ଟିକେ ପତଳା ହେଇଯିବ। ତ ଏଇ ପାଣିକୁ ମାରିବାକୁ ଆମେ କ୍ଷୀରିକୁ ଆଉ 4ରୁ 5 ମିନିଟ ପାଇଁ ରାନ୍ଧି ନବା। ଏଠି ଆଉ ଗୋଟେ ଟିପ୍ ଦଉଛି। କ୍ଷୀରିରେ ଚିନି ଦେଲା ପରେ ନିହାତି ଭାବେ 4ରୁ 5 ମିନିଟ ପାଇଁ ରାନ୍ଧନ୍ତୁ। ସାଙ୍ଗେ ସାଙ୍ଗେ ଗ୍ୟାସର ଫ୍ଲେମକୁ ଅଫ୍ କରନ୍ତୁନି। ଚିନିର ପାଣି ଯଦି ନ ମରିବ, ତାହେଲେ କ୍ଷୀରିର ଟେଷ୍ଟ ବହୁତ ଖରାପ ଲାଗିବ। ଏବେ ଆମେ ସେଥିରେ 100 ml ର କଣ୍ଡେନ୍ସଡ ମିଲ୍କ ଦେଇଦବା। ଆପଣ ଯେକୌଣସି କମ୍ପାନୀର କଣ୍ଡେନ୍ସଡ ମିଲ୍କ ଦେଇପାରିବେ। ମୁଁ ଏଠି ମିଠାଇ ମେଟ୍ ୟୁଜ୍ କରିଛି। ଏଥିରେ କଣ୍ଡେନ୍ସଡ ମିଲ୍କ ଦେଲା ପରେ ଏହାକୁ ଆଉ ରାନ୍ଧିବାନି, କେବଳ ଭଲ ଭାବେ ଥରେ ମିକ୍ସ କରିନବା। କ୍ଷୀରିର କଲର ଆଉ ଟେକ୍ସଚର ଦେଖନ୍ତୁ, ବହୁତ ବଢିଆ ଦେଖାଯାଉଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦବା। ତାପରେ ପାଞ୍ଚ ଛଅଟା ଗୁଜୁରାତିକୁ ପାଉଡର କରି ସେଥିରେ ଦେଇଦବା ଆଉ ଏହାକୁ ଭଲ ଭାବେ ମିକ୍ସ କରିନବା। କ୍ଷୀରିର କନସିଷ୍ଟେନ୍ସି ଯଦି ଆପଣଙ୍କୁ ବେଶୀ ଥିକ୍ ଲାଗୁଥାଏ, ତାହେଲେ ଏଥିରେ ଗରମ କ୍ଷୀର ଦେଇ କିଛି ଟାଇମ ପାଇଁ ଫୁଟେଇ ନେବେ। ଦେଖିବେ, ଏହାର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯିବ। ଏବେ ଆମର ପ୍ରିପେୟାର ହେଇଗଲା ପୁରା ଭୋଜି ଷ୍ଟାଇଲର କ୍ରିମି କ୍ରିମି ଟେକ୍ସଚର କ୍ଷୀରି। ଆପଣ ଏହାକୁ ଯେକୌଣସି ସ୍ପେଶାଲ ଦିନମାନଙ୍କରେ ଘରେ ତିଆରି କରନ୍ତୁ, ଟେଷ୍ଟ ପୁରା ଭୋଜି ପରି ହିଁ ରହିବ। କ୍ଷୀରି ଟିକେ ଥଣ୍ଡା ହେଇଗଲା ପରେ ଏଠି ମୁଁ ଦେଖଉଛି, ତାର କଲର ଆଉ ଟେକ୍ସଚରକୁ ଦେଖନ୍ତୁ, ପୁରା ଭୋଜି ପରି ଦେଖାଯାଉଛି ନା? ତାହେଲେ ଡେରି କାହିଁ କରୁଛନ୍ତି? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫ୍ରେଣ୍ଡ ଓ ରିଲେଟିଭଙ୍କ ସହିତ ନିହାତି ଭାବେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହିଲି। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହ। ନମସ୍କାର।